କାଲିଠୁ କାଉଣ୍ଟରରେ ମିଳିବ ମଦ। ଅଫଲାଇନରେ ମଦ ବିକ୍ରି ପାଇଁ ଗ୍ରୀନ ସିଗ୍ନାଲ। ମଦ ବିକ୍ରି ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ଗାଇଡଲାଇନ ସହ ମଦ ବିକ୍ରି ପାଇଁ ଅନୁମତି। ବୁଧବାର ଠାରୁ ଅନଲାଇନ ଓ ଅଫଲାଇନରେ ମିଳିବ ମଦ। ଆସନ୍ତା କାଲିଠାରୁ ମଦ ଦୋକାନ କାଉଣ୍ଟରରେ ମିଳିବ ମଦ। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଏହା ଛଡ଼ା ଭିଡ଼ ନିୟନ୍ତ୍ରଣ ପାଇଁ ପୂର୍ବ ଭଳି ହୋମ୍ ଡେଲିଭରି ବ୍ୟବସ୍ଥା ମଧ୍ୟ ଜାରି ରହିବ। ଦୋକାନ ଖୋଲିବା ସମୟରେ ମଦ ଦୋକାନୀମାନେ ସ୍ୱତନ୍ତ୍ର ଗାଇଡଲାଇନ ମାନିବେ, ଯେମିତିକି ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଡ଼ିଲେ ବ୍ୟାରିକେଡ୍ ବ୍ୟବସ୍ଥା କରିବେ ଦୋକାନୀ। ଦୋକାନୀ ଚାହିଁଲେ କାଉଣ୍ଟରରେ ଅଧିକ କର୍ମଚାରୀ ରଖିପାରିବେ। କାଉଣ୍ଟର ବାହାରେ ସ୍ଲଟ୍ ବୁକିଂ ପାଇଁ ଇ ଟୋକନର ବ୍ୟବସ୍ଥା କରିବେ। ମଦ ବିକ୍ରି କରୁଥିବା କର୍ମଚାରୀମାନଙ୍କ ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ ହେବ। ଗ୍ରାହକ ମାସ୍କ ପିନ୍ଧି ନଥିଲେ ମଦ ଦିଆଯିବ ନାହିଁ। ପୋଲିସ ଓ ଅବକାରୀ ବିଭାଗ ମଦ ଦୋକାନ ଉପରେ କଡ଼ା ନଜର ରଖିବେ। ନିୟମ ଉଲ୍ଲଂଘନ କଲେ ମଦ ଦୋକାନ ସିଲ୍ କରିପାରିବେ ଜିଲ୍ଲାପାଳ। ମାନଙ୍କୁ ବି ଆମର ଅଫସପ୍ରେ ଯେମିତି ବିକ୍ରି ହେଉଛି ସେଠି ସେ ବର୍ତ୍ତମାନ ସେଇ ଫେସିଲିଟି ବି ଏକ୍ସଟେନସନ୍ ହେଇଛି ଅନସପ୍ ପାଇଁ। ତ ତା ବାଦେ ଆମର ଯେଉଁ କଣ୍ଟ୍ରି ଲିକର ସପ୍ ଅଛି ସେମାନଙ୍କ ପାଇଁ ବର୍ତ୍ତମାନ ସେଇ ହୋମ୍ ଡେଲିଭରି ସିଷ୍ଟମ୍ ଅଛି। ଏମାନେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ କରିପାରିବେ ଟାଇମିଂଟା। ସେ ହିସାବରେ ଆମର ଯେଉଁଟା ପ୍ରାୟ ଆମର 2 ମାସ ବନ୍ଦ ଥିଲା, ସେଥିପାଇଁ 2 ମାସର ଲାଇସେନ୍ସ ବି ଅଫସପ୍ ମାନଙ୍କ ପାଇଁ ସେଟା ୱେଭ୍ ଆଉଟ୍ କରାଯାଇଛି। ସେପଟେ ଅନଲାଇନରେ ମଦ ବିକ୍ରି ଓ କୋଭିଡ ଟ୍ୟାକ୍ସ ଯୋଗୁଁ ମଦ ବିକ୍ରିରେ ମାନ୍ଦାବସ୍ଥା ଚାଲୁଥିବା ଅଭିଯୋଗ କରି ଆସୁଥିଲା ମଦ ଦୋକାନ ମାଲିକ ସଂଘ। ଅବକାରୀ ବିଭାଗ ସହ ବାରମ୍ବାର ଆଲୋଚନା ପରେ 2 ମାସର ଏମ୍ଜିକ୍ୟୁ ଛାଡ଼ କରିବାକୁ ଅବକାରୀ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି ଅବକାରୀ ସଚିବ। ଏହା ସହ ଦେଶୀ ମଦ ଦୋକାନଗୁଡ଼ିକର 3 ମାସ ଓ ବିଦେଶୀ ମଦ ଦୋକାନଗୁଡ଼ିକର 2 ମାସ ପାଇଁ ଲାଇସେନ୍ସ ଫି'କୁ ମଧ୍ୟ ଛାଡ଼ କରାଯାଇଛି। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ମଦ ଦୋକାନ ମାଲିକ ସଂଘ। ଏହାଦ୍ୱାରା କ'ଣ ହେବ ନା, ସାଧାରଣ ଜନତା ଯେଉଁମାନେ ଅନଲାଇନ୍କୁ ଆଭେଲ୍ କରିପାରନ୍ତିନି ସେମାନେ ଉପକୃତ। ଦ୍ୱିତୀୟ କଥା, ଆମେମାନେ ଗୋଟେ କଷ୍ଟମରଙ୍କ ପାଖରେ ଯେତେବେଳେ ଅର୍ଡ଼ର କରିବାକୁ ଯାଉଛୁ ଡେଲିଭରି ଦେବାକୁ, ଲିକ୍ୱିଡ୍ ଡେଲିଭରି ହେବ ବା ବିୟର୍ ଡେଲିଭରି ହେବ, ସେତେବେଳେ ତାଙ୍କର ଠିକ୍ ଟାଇମ୍ ଭିତରେ ଆମେ ତାଙ୍କୁ ଡେଲିଭରି ଦେଇପାରୁନୁ, ଅହେତୁକ ବିଳମ୍ବ ହୋଇଯାଉଛି। ତେଣୁ ଏସବୁ ଦୃଷ୍ଟିରୁ ଆଖିରେ ରଖି ସରକାର ଯାହା ପଦକ୍ଷେପ ନେଇଛନ୍ତି ଭଲ ନେଇଛନ୍ତି। ଲକଡାଉନ ପରେ ଦୋକାନ ଖୋଲିଲା ସିନା, କେବଳ ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ମିଳିଲା, ତଥାପି ପ୍ରଥମ ଦିନରେ ବିଭିନ୍ନ ସ୍ଥାନର ମଦ ଦୋକାନ ଆଗରେ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଏବେ ଗ୍ରାହକଙ୍କ ସୁବିଧା ଓ ଦୋକାନୀଙ୍କ ଅନୁରୋଧ ରଖି ଅଫଲାଇନରେ ମଦ ମଧ୍ୟ ବିକ୍ରି ପାଇଁ ଅନୁମତି ଦେଇଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍କଷ୍ଟ।